ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ନୁହେଁ ଆଜ୍ଞା, ଡୋର୍ ଟୁ ଡୋର୍ ବୁଲିକି ମୋ ପରିବାରର ଲୋକଙ୍କ ସହିତ ତାଙ୍କ ମନରେ ବିଶ୍ୱାସ ଜନ୍ମଉଛି କି ନା ଆପଣମାନଙ୍କ ସହିତ ଏକ ବିଶାଳ ପରିବାର ଅଛି, ତେଣୁ କ୍ୟାମ୍ପେନ୍ ଗୋଟେ ଜାଗାରେ ବାସ୍ତବରେ ତୃଣମୂଳ ସ୍ତରରେ ଗୋଟେ ଆବେଗାତ୍ମକ ବାତାବରଣ ରହିଛି। ଏବଂ ଯେଉଁ କଥା ଆଶାବାଦୀ କଥା କହୁଛନ୍ତି, ଏଠି ଆଶାବାଦୀ ବେରୋଜଗାର ଯୁବକଟିଏ ଅଛି, ସୁରତ ଜିତିଲେ, ଇଞ୍ଜିନିୟରିଂ ପାଠ ପଢ଼ିଛି, LLB କରିଛି, ଏକ୍ସପିରିଏନ୍ସ ଅଛି, ସେ ଆମକୁ କେଉଁ କାମରେ ଲଗାଇ ପାରିବ। ଜଣେ ବେରୋଜଗାର ଯୁବକ ହଉ କି ଯୁବତୀ ହଉ, ସେ ତା କଥା ମୋତେ କହୁଛି, ଏଇ ଜାଗାରେ ମୁଁ ଏହା କରିଥିଲି, ମୋର ଏଠି ଏକ୍ସପିରିଏନ୍ସ ଅଛି, ଏଇ କମ୍ପାନୀରେ ହେଇପାରିବ କି, ମୁଁ ଯୋଗାଯୋଗ ମୁଁ କରାଇ ଦେଉଛି। ତେଣୁ ଆଶାବାଦୀ ଏଠି ଯୁବକ ଅଛନ୍ତି, ଆଶାବାଦୀ ଏଠି ମାତୃ ସମାଜ ଅଛନ୍ତି, ତାଙ୍କ ପୁଅ ଉପରେ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି। ଆଶାବାଦୀ ଏଠି କୃଷକମାନେ ଅଛନ୍ତି, ଆଶାଭାଇ ଏଠି ଚାଷୀ ଭାଇ ଅଛି, ବନ୍ୟା ନିୟନ୍ତ୍ରଣ କରିବ ବା ଜଳସେଚନ କରିବ ଏ ପିଲାଟି। ତେଣୁ ଧାମନଗରବାସୀ ଆଶାବାଦୀ ଅଛନ୍ତି, ମୁଁ ତ ନିମିତ୍ତ ମାତ୍ର, ମୁଁ ତ ପ୍ରଥମରୁ କହିଛି ମୁଁ ଗୋଟେ ସାଧାରଣ ପିଲା, ଦଳିତ ବର୍ଗର ଯୁବକ, ସାଧାରଣ ଯୁବକ, ମଧ୍ୟବିତ୍ତ ପରିବାରରୁ ଆସିଥିବା ଯୁବକ, ବାପା MLA ଥିବା ସତ୍ତ୍ୱେ ବି ଆମର ଆର୍ଥିକ ଅବସ୍ଥା କ'ଣ ଏକଥା ସମସ୍ତେ ଜାଣନ୍ତି। ଏକ ସାଧାରଣ ବର୍ଗର ଯୁବକକୁ ପରାସ୍ତ କରିବା ପାଇଁ ଏତେ ତୁଙ୍ଗ ନେତାମାନଙ୍କର ଆବଶ୍ୟକତା ପଡ଼ିବା ଉଚିତ ନୁହେଁ ବୋଲି ମୁଁ ଭାବୁଛି। ପ୍ରଥମରୁ ଯାହା ଥିଲା ଦୁଆର ଦୁଆର ପହଞ୍ଚୁଛୁ, ମାଆମାନଙ୍କର ଆଶୀର୍ବାଦ ସାଉଁଟୁଛୁ, ଗୁରୁଜନମାନଙ୍କର ଅଭିଜ୍ଞତା ସାଉଁଟୁଛୁ, ଏହି ଆଶୀର୍ବାଦ ଅଭିଜ୍ଞତାକୁ ସାଉଁଟିକି କାମରେ ଲଗାଇ ଧାମନଗରର ବିକାଶ କରିବା ପାଇଁ ଏକ ନ୍ୟୁ ଧାମନଗରର ପରିକଳ୍ପନା କରୁଛୁ।